ଆପଣ ଜାଣନ୍ତି କି ନବରାତ୍ରିର ତୃତୀୟ ଦିନେ ଯେଉଁ ମାଆଙ୍କୁ ପୂଜା କରାଯାଏ ସେ ହେଲେ ମା ଚନ୍ଦ୍ରଘଣ୍ଟା। କିନ୍ତୁ ଏହି ନାମରେ ଲୁଚିଛି ଏକ ଭୟଙ୍କର ଗୁପ୍ତ ସତ୍ୟ ଯାହା ସମସ୍ତେ ଜାଣିନଥିବେ। ତାଙ୍କ ମଥାରେ ଜଗମଗାଉଥିବା ଅର୍ଦ୍ଧଚନ୍ଦ୍ର ମାଆଙ୍କୁ ଦେଉଛି ଚନ୍ଦ୍ରର ପରି ସାନ୍ତ୍ୱନା, କିନ୍ତୁ ତାଙ୍କର ଘଣ୍ଟି, ଏହି ଘଣ୍ଟି କେବଳ ଏକ ଚିହ୍ନ ନୁହେଁ। କୁହାଯାଏ ଯେତେବେଳେ ସେହି ଘଣ୍ଟା ବାଜେ ସମସ୍ତ ଅସୁର ରାକ୍ଷସ ନେଗେଟିଭ ଶକ୍ତି କମ୍ପି ଉଠନ୍ତି। ସେହି ଦିବ୍ୟ ଘଣ୍ଟିର ନାଦରେ ଦୁଷ୍ଟ ଶକ୍ତିମାନେ କମ୍ପିତ ହୋଇ ଅଦୃଶ୍ୟ ହୋଇଯାଆନ୍ତି। ମା ଚନ୍ଦ୍ରଘଣ୍ଟାଙ୍କର 10ଟି ହାତରେ 10ଟି ଅସ୍ତ୍ର ଅସୁର ବିନାଶର ଶକ୍ତିର ପ୍ରତୀକ। ଗୁପ୍ତ କଥା ହେଉଛି, ଯଦି ଭକ୍ତି ଭାବରେ କେହି ମା ଚନ୍ଦ୍ରଘଣ୍ଟାକୁ ପୂଜା କରନ୍ତି ତାହେଲେ ସେମାନଙ୍କ ଜୀବନରୁ ଭୟ, ଦୁଃଖ ଓ ବାଧା ସଦା ସଦା ପାଇଁ ନାଶ ହୋଇଯାଏ। ଜୀବନରୁ ଭୟ, ନେଗେଟିଭ ଓ ଦୁର୍ଭାଗ୍ୟ ସଦା ସଦା ପାଇଁ ଦୂରେଇ ଯାଏ ଏବଂ ସେମାନେ ପାଆନ୍ତି ଶକ୍ତି, ସାହସ ଓ ଅଜୟର ବିଶ୍ୱାସ। ତେଣୁ ନବରାତ୍ରିର ତୃତୀୟ ଦିନେ ମା ଚନ୍ଦ୍ରଘଣ୍ଟାଙ୍କର ଆଶୀର୍ବାଦ ଆପଣଙ୍କୁ ଦେଇଥାଏ ଭିତରୁ ସିଂହ ସମାନ ସାହସ, ଆପଣଙ୍କୁ କରିଦିଏ ଅଭୟ, ଅଦମ୍ୟ ଓ ବିଜୟୀ। ଯଦି ଏହି ଗୁପ୍ତ ସତ୍ୟ ଭଲ ଲାଗିଲା ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମାଙ୍କର 9ଟି ଗୁପ୍ତ କଥା ସବୁଠୁ ପ୍ରଥମେ ଶୁଣିବା ପାଇଁ।